ଜୟ ନା ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବିରିୟାନୀ ବନେଇଥିଲି ଆଉ ୟାକୁ ଖାଇକି ମୋ ପୁଅ କହିଲା, ୱାଓ ମମ୍ମି, ବଢିଆ ଅଛି। ତ ଆଜି ମୋତେ ବିରିୟାନୀ ଟିକେ କରିବାକୁ ଇଚ୍ଛା ହେଲା, ଭେଜ୍ ବିରିୟାନୀ। ପନିର ଟିକେ ରହିଯାଇଥିଲା ତ ଆଉ ମୋତେ ତାକୁ କରିବାକୁ ଇଚ୍ଛା ହେଲା। ତ ମୁଁ ଆଜି ଟିକେ ଡିଫରେଣ୍ଟ ୱେରେ କଲି। ତ ପିଆଜ ପ୍ରଥମେ ଦେଖିବେ ଆପଣ, ମୁଁ ଭାଜି ଦେଇଛି। ତାପରେ ସେଥିରେ ଟିକେ ଗରମ ମସଲା, ଗୋଟା ଗରମ ମସଲା ପକାଇ ଦେଇଛି। ଏବେ ମୁଁ ଗୋଟେ ମିକ୍ସଚର ବନାଉଛି ଦହିରେ। ଦହି ନେଇକି ସେଥିରେ ଗୋଲମରିଚ ଗୁଣ୍ଡ ଟିକେ, ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ, ଲୁଣ ଟିକେ, ହଳଦୀ ଟିକେ ସ୍ୱାଦ ଅନୁସାରେ, ଆଉ ଗରମ ମସଲା ଟିକେ ଆଉ ଚିକେନ ମସଲା ଟିକେ ସବୁ ଆଡ଼୍ କରିବେ। ବିରିୟାନୀ ମସଲା ବି ଯଦି ଥିବ, ତାକୁ ଟିକେ ବି ଆଡ଼୍ କରିଦେବେ। ଆଉ ଯେହେତୁ ମୋ ପାଖେ ନଥିଲା, ଆଉ ମୁଁ ସେଇଥିପାଇଁ ତାକୁ ଏସବୁ ଆଡ଼୍ କଲି। ଆଉ ଦେଖନ୍ତୁ, ମୁଁ ସାଇଡ଼୍ରେ ଭାଜିକି ରଖିଛି ପନିର, ବିଟ୍, ଗାଜର। ସେଇଥିରେ ତାକୁ ଗୋଳେଇ ଦେବା ଆମେ। ଗୋଳେଇ ଦେଇକିନା ତାକୁ ଯେତେବେଳେ ଆମେ ମସଲା କଷିବା, ତା ଟେଷ୍ଟଟା ବଢ଼ିଆ ଡିଫରେଣ୍ଟ ଆସିଥାଏ। ଆଉ ଯେଉଁ ଏବେ ପିଆଜ ଭଜା ହେଇକି ଏଇନା ଅଛି ଆମର କୁକରରେ, ସେଇଥିରେ ଆମେ ୟାକୁ ଦେଇଦେବା ଧୀରେ ଧୀରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ତାକୁ ମ୍ୟାରିନେଟ୍ କରିଛି ଆଉ ତାକୁ ଦେଇଛି। ତାପରେ ଦେଖନ୍ତୁ, ତାକୁ ଭଲସେ ଟିକେ ଗୋଳା ଗୋଳି କରିଦେବା। ତାପରେ ମୁଁ ଅଦା ରସୁଣ ବାଟିଥିଲି, ସେଥିରେ ଟିକେ ଆମର ଯେଉଁ ମିଣ୍ଟ ପତ୍ର ବା ତାକୁ କ'ଣ କହନ୍ତି, ଯେଉଁ ପୁଦିନା ପତ୍ରକୁ ବାଟି ଦେଇଥିଲି। ଦେଖନ୍ତୁ, ସେଥିପାଇଁ ଗ୍ରୀନ୍ ଗ୍ରୀନ୍ କଲର୍ ହେଇଛି। ତା ଟେଷ୍ଟିଟା ବହୁତ ବଢ଼ିଆ ପୁଦିନା ପତ୍ରର। ଆପଣମାନେ କରିବେ ବହୁତ ନିହାତି। ଦେଖନ୍ତୁ କେତେ ସୁନ୍ଦର ମସଲା ଆମର ରେଡ଼ି ହେଇଗଲା। ଏଇନା ମୁଁ ଚାଉଳ ନେଇଗଲି 3 କପ୍ ସେଥିରେ, ଆଉ ପାଣି ସେଥିରେ 6 କପ୍ ଦେଇ ଦେଇଛି। ଆଉ ତାପରେ ଦେଖନ୍ତୁ, କୁକରରେ ପକେଇଦେଲି ଚାଉଳକୁ ଆଉ ପାଣି ଏବେ ଦେଇଦେବା। ଚାଉଳକୁ ଟିକେ ଗୋଳା ଗୋଳି କରିଦେଇକି ମସଲା ସହିତ ଦେଖନ୍ତୁ ପାଣି ଦେଇଦେଲି। ତାପରେ ଆମେ ତାକୁ ଛାଡ଼ିଦେବା। ଏଇନା ତାର ଢକ୍କନ ଲଗେଇକି ଛାଡ଼ିଦେବା। ଆଉ 2 3 ହୁଇସିଲ୍ ଆସିଲା ଯାଏଁ, ଦୁଇଟାରୁ କିମ୍ବା ତିନିଟା ହୁଇସିଲ୍ ଦେଇଦେବେ। ତାପରେ ଆପଣଙ୍କର ବିରିୟାନୀ ହେଇଯିବ ରେଡ଼ି। ଦେଖନ୍ତୁ, ହୁଇସିଲ୍ ଆସିଗଲା। ଏବେ ତାକୁ ଦେଖନ୍ତୁ, ମୁଁ ହୁଇସିଲ୍ଟା କାଢ଼ୁଛି। ଆପଣମାନେ ଦେଖିପାରିବେ କେତେ ସୁନ୍ଦର ଭାବରେ ସିଝି ଯାଇଛି ଆମର ଚାଉଳ ମଧ୍ୟ, କେତେ ଭାବରେ ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ, ସିଝି ଯାଇଛି ଦେଖନ୍ତୁ। ଆଉ ଧନିଆ ପତ୍ର ମୁଁ ଟିକେ ଦେଇଦେଲି। ତା ପୁଣି ଥରେ ଘୋଡ଼େଇ ଦେଲି। ଆଉ ଟିକେ ସମୟ ପରେ ମୁଁ କାଢ଼ିକି ଦେଖନ୍ତୁ, ଦହିର ଗୋଟେ ସାଲାଡ଼ ପ୍ରିପେୟାର କରିକି ଆଉ ବିରିୟାନୀ କରିକି ନେଲି। ଆଉ ମୋ ପୁଅ ପାଖକୁ ନେଇକି ଦେଲା ପରେ ତାକୁ ଖୁଆଇଲି। ଆଉ ସେ କେବେ ବିରିୟାନୀ ଖାଏନି, ଆଉ ୟାକୁ ଖାଇକିନା ସେ କହିଲା, ୱାଓ ମମ୍ମି, ବଢିଆ ଟେଷ୍ଟି ଅଛି, ୱାଓ। ଏଇଭଳି ଭାବରେ ସେ ପୁରା ଫିନିଶ କରିଛି। ସେ କେବେ ବିରିୟାନୀ ଖାଏନି, ଆଜି ଫାର୍ଷ୍ଟ ଟାଇମ୍ କେମିତି ସେ ଖାଇଲା, ମୁଁ ବି ଦେଖିକି ପୁରା ସକିଂ। ଲାଇକ୍ କରନ୍ତୁ। ବାଏ।